ମୁଁ ପପୁର ଜଣେ ବଡ଼ ଭାଇ ହିସାବରେ କହିବାକୁ ଚାହୁଁଛି ଏବଂ ଜଣେ କଳାକାର ହିସାବରେ କହିବାକୁ ଚାହୁଁଛି, ଗୋଟେ ଭାରି ନିନ୍ଦନୀୟ କଥା। ଏବଂ ଯେଉଁମାନେ ଏ କାମ କରୁଛନ୍ତି, ଭଗବାନ କେବେ ବି ତାଙ୍କୁ କ୍ଷମା କରିବେ ନାହିଁ ଏ କଥାରେ। ଆପଣ କିଛି ଦିନ ତଳେ ଆଉ ଗୋଟେ ଘଟଣା ଘଟିଲା, ଜୟ ଭାଇଙ୍କ ବିଷୟରେ ଘଟଣା ଘଟିଲା। ଯିଏ ଫେକ୍ ନ୍ୟୁଜ୍ ବାହାର କରୁଛନ୍ତି, ଆପଣ ଜାଣିଛନ୍ତି କି, ମୁଁ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ସେମାନଙ୍କୁ ଯେ ଜୟ ଭାଇ 10 ଦିନ ପର୍ଯ୍ୟନ୍ତ ଗୋଟେ ଶକ୍ ଭିତରେ ରହିଲେ ଯେ ମୁଁ ତ ସବୁବେଳେ ଲୋକଙ୍କୁ ହସେଇ ଆସିଛି, ମନୋରଞ୍ଜନ କରି ଆସିଛି, ମୋତେ କାହିଁ ମାରି ଦେଉଛନ୍ତି? ଭାବନ୍ତୁ, ସେ ଲୋକ ତା ପରିବାର ଉପରେ କ'ଣ ଇମ୍ପାକ୍ଟ ପକାଇବ। ଯେଉଁଦିନ ପପୁ ଗଲେ ଏବଂ ଯେଉଁଦିନ ପ୍ରଥମେ ନ୍ୟୁଜ୍ ବାହାରିଲା, ସେଦିନ ପପୁର ସ୍ତ୍ରୀ ଓଡ଼ିଶାରେ ଥିଲା। ତା ମନ ଭିତରେ କ'ଣ ଆସିବ? ଆଜି ମୋ କେସ୍ ବି ହେଇଥାନ୍ତା। ମୁଁ ବାହାରେ ଗୋଟେ କେଉଁଠି ଚିକିତ୍ସିତ ହେଉଛି ଏବଂ ମୋ ସ୍ତ୍ରୀ ଖବର ପାଇବ ସୋସିଆଲ ମିଡ଼ିଆରୁ ଯେ ମୁଁ ନାହିଁ, କ'ଣ ପରିସ୍ଥିତି ହେବ? ଆପଣମାନେ କେତେ ଦୂର ଜାଣନ୍ତି କ'ଣ ହେଇଛି ପପୁର? କେତେ ଦୂର ଆପଣମାନେ ଜାଣିଛନ୍ତି ଯେ କେତେ? ଆପଣଙ୍କ ଯଦି ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପପୁ ପ୍ରତି ଅଛି, ଯାଉନାହାନ୍ତି ଏମ୍ ସେଠି? ସେଠି ଯାଆନ୍ତୁ, ସେଠି ବସନ୍ତୁ, ସେଠି ଦେଖନ୍ତୁ, ତାର ସେବା କରନ୍ତୁ, ଯାଆନ୍ତୁ। ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, Papu is recovering. Pappu ଆସ୍ତେ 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 ସ୍ୱାଭାବିକ ହେବାକୁ ଯାଉଛି ଏବଂ ତା ପାଇଁ ଯାହା ଦରକାର ଆନୁଷଙ୍ଗିକ କଥା ସବୁ କରାହେଉଛି and Papu is in the best of hands. ଭାରତବର୍ଷର ପ୍ରମୁଖ ଡାକ୍ତରମାନେ ପପୁର ଚିକିତ୍ସା କରୁଛନ୍ତି ଏବଂ ଏମ୍ସ ଆଇସିୟୁର 1 ନମ୍ବର ବେଡ଼୍ରେ, 1 ନମ୍ବର ଆଇସିୟୁରେ ପପୁ ଥିଲା। ତେଣୁ ପପୁ ପାଇଁ ଯାହା କରାଯିବା କଥା ସବୁ କଥା କରାଯାଇଛି ଏବଂ ଜଗନ୍ନାଥ ଏବଂ ଦର୍ଶକଙ୍କର ବହୁତ ଆଶୀର୍ବାଦ ପପୁ ଉପରେ ଅଛି ଆଉ ସେ ବହୁତ ଜଲ୍ଦି ଆପଣଙ୍କ ଗହଣକୁ ଫେରିବ, ଇଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆଉ ଯେଉଁମାନେ ଫେକ୍ ନ୍ୟୁଜ୍ ବାହାର କରୁଛନ୍ତି, ପୁଣି ଥରେ କହିବି, ମୁଁ ତ କହିଛି ଗୋଟେ କଥା, ଏ ସାଇବର କ୍ରାଇମ୍ ଭିତରକୁ ଏ ଘଟଣା ଆସିଲାଣି। ତେଣୁ ଆପଣ ଭାବୁଛନ୍ତି କି ଯେଉଁମାନେ ଫେକ୍ ନ୍ୟୁଜ୍ କରୁଛନ୍ତି ଯେ ଆପଣମାନେ ଛାଡ଼ ପାଇଯିବେ ବୋଲି? ମୋଟେ ନୁହେଁ। ଏ ଚେତାବନୀ ସ୍ୱରୂପ ଗ୍ରହଣ କରନ୍ତୁ ଏ କଥାଟାକୁ ଏବଂ ଦୟାକରି ବନ୍ଦ କରନ୍ତୁ ଏ କଥା। କାଲି ଆପଣଙ୍କ ବିଷୟରେ ଯଦି ବାହାରିବ, ଆପଣଙ୍କ ପରିବାର ଲୋକ ଜାଣିବେ ଯେ